ଯୁଜମରା ବ୍ଲକ ଅନ୍ତର୍ଗତ ଘୋଡ଼ଲୋଇସିଂ ଗ୍ରାମପଞ୍ଚାୟତର ଖମାର ପଡ଼ମାଳସ୍ଥିତ ଦାଦରପଡ଼ା ଗ୍ରାମ ଦେଇ ଯାଇଥିବା ଏକ ପ୍ରାକୃତିକ ନାଳ ଜଳପୂର୍ଣ୍ଣ ରହୁଥିଲେ ମଧ୍ୟ ଶୀତଦିନ ଆସୁ ଆସୁ ଜଳ ସଙ୍କଟ ଦେଖାଦେଇଥାଏ ମୁଖ୍ୟତଃ ଏହା ଜଙ୍ଗଲର ପଶୁପକ୍ଷୀମାନଙ୍କ ପାଇଁ ଖରାଦିନ ପାନୀୟ ବ୍ୟତୀତ ଅନ୍ୟ ବ୍ୟବହାର ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ିଥାଏ ଏହି ସମସ୍ୟାର ସମାଧାନ କରିବାକୁ ଯାଇ ନାବାଡ଼ ପ୍ରଧାନ ଆଦର୍ଶ ସ୍ଵେଚ୍ଛାସେବୀ ସଂଗଠନ ପକ୍ଷରୁ ମିଳିତ ଭାବରେ ଗ୍ରାମବାସୀମାନଙ୍କୁ ନେଇ ଶ୍ରମଦାନ ଦ୍ୱାରା ଆଜି ନିକଟସ୍ଥ ପ୍ରାକୃତିକ ନାଳ ଯାହାକି ଏହା ଏକ ପଥର ବନ୍ଧ ଏଲ୍ ବି ଏସ୍ ନିର୍ମାଣ କରାଯାଇଛି ଏହା ଦ୍ୱାରା ଜଳକୁ ଅଟକାଯାଇ ଗ୍ରୀଷ୍ମ ଋତୁରେ ବ୍ୟବହାର ବିଶେଷ ଭାବେ ବନ୍ୟଜନ୍ତୁ ଗୋରୁ ଗାଈ ପଶୁପକ୍ଷୀମାନଙ୍କ ସୁବିଧା କରିବାର ଲକ୍ଷ୍ୟ କରାଯାଇଛି କେବଳ ସ୍ଥାନୀୟ ବନ୍ୟଜନ୍ତୁ ନୁହନ୍ତି ଗ୍ରାମର ଲୋକମାନେ ଏବଂ